ଏବେ ସବୁଠି ଚର୍ଚ୍ଚାରେ ପରିବର୍ତ୍ତନର ସ୍ୱର। ପରିବର୍ତ୍ତନର ବାହକ ଦାମବାବୁ ନବୀନଙ୍କ ପରିବର୍ତ୍ତନର ହୁଙ୍କାର ଅଡ଼ି ଛାଡ଼ୁଛନ୍ତି। ମୋଦିଜୀଙ୍କର ପରିବର୍ତ୍ତନ ଯାତ୍ରା। ବିଜେପି ବାଲା ଭାବୁଛନ୍ତି ଯେ 2019 ଲୋକସଭା ନିର୍ବାଚନରେ ମୋଦିଙ୍କର ଓଡ଼ିଶାରୁ ଲୋକସଭା ପ୍ରାର୍ଥୀତ୍ୱ ହେବା ନବୀନଙ୍କର ରାଜନୈତିକ ଗୋଟିଚାଳନାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେବ। ନବୀନଙ୍କରି ପରିବର୍ତ୍ତନ ସ୍ୱର ମେ ସବକୁଛ ବଦଳ ଡାଲେଙ୍ଗେ। ମୁଁ ଏଠାରେ ନବୀନଙ୍କ 18 ବର୍ଷର ଦୀର୍ଘ ଅପ୍ରତିଦ୍ୱନ୍ଦ୍ୱୀ ରାଜନୀତିର ପରିବର୍ତ୍ତନର ଆବଶ୍ୟକତା ଅଛି କି ନାହିଁ ସେ ବିଷୟରେ ଓଡ଼ିଶାବାସୀଙ୍କୁ ଅବଗତ କରାଉଛି। ବିଜୁବାବୁଙ୍କ ପରି ନବୀନ ବାବୁ ଏବେ ବି ଓଡ଼ିଶାର ମା ଭଉଣୀଙ୍କର ନୟନର ପିତଳା ହୋଇନାହାନ୍ତି। ତାଙ୍କର ଗରିବଙ୍କ ତୁଣ୍ଡରେ ଭୋକିଲା ଆହାର ନବୀନ ଆହାର ଏକ ସର୍ବଗ୍ରହଣୀୟ ଯୋଜନା। ଏହା ହେବା ମଧ୍ୟ ଉଚିତ। ମାତ୍ର ଗରିବ ହାତରେ ଖାଲି ଭାତ ଦେଇଦେଲେ ହେବ ନାହିଁ। ତାଙ୍କ ହାତରେ ଭତ୍ତା ବା ଅର୍ଥ କିଛି ଦରକାର, ତେବେ ଯାଇ ଗରିବୀ ଦୂର ହେବ। ତାମିଲନାଡୁର ପ୍ରତି ଗରିବଙ୍କ ପିଛା 5,239 ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଓଡ଼ିଶାରେ ଏହି ଖର୍ଚ୍ଚ ଏବେ ବି 1,000 ଟଙ୍କାରୁ କମ୍। ରୋଷେଇ ଓ ପରିବେଷଣ ଦୁଇଟି ସମ୍ପୂର୍ଣ୍ଣ ଅଲଗା ଶବ୍ଦ। ମାତ୍ର ଏହି ଦୁଇଟି ଶବ୍ଦର ସମ୍ମିଳନରେ ହିଁ କୌଣସି ମଙ୍ଗଳ କାର୍ଯ୍ୟର ପୂର୍ଣ୍ଣତା ଆସେ। ନବୀନଙ୍କର ଅନେକ ଯୋଜନା ଅଛି, ମାତ୍ର ତାଙ୍କର ଯୋଜନା ଗୁଡ଼ିକ ଗିରି ଯୋଜନାରେ ରହିଯାଉଛି, ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏହାର କାରଣ ମଧ୍ୟ ଖୋଜା ହେବା ଉଚିତ। ରାଜ୍ୟ ଏକ ସରକାରୀ କମ୍ପାନୀ। ବଜେଟ୍ରେ ଉଦ୍ଦିଷ୍ଟ ଅର୍ଥ ଖର୍ଚ୍ଚ କାହିଁକି ହୋଇପାରୁନାହିଁ, କେଉଁ ବିଭାଗ କରିପାରୁନାହିଁ, ଏଥିପାଇଁ କେଉଁ ଅଫିସର ଦାୟୀ, ତାହାର ସମ୍ପୂର୍ଣ୍ଣ ଏକ ବାଲାନ୍ସ ସିଟ୍ 3 ମାସରେ ଥରେ ସାମାଜିକ ମାଧ୍ୟମ ଓ ଗଣମାଧ୍ୟମରେ ପ୍ରକାଶ କରାଯାଉ। ଓଡ଼ିଶାରେ ପ୍ରଗତିର ନାଡ଼ି ଟ୍ରେନର ଛୁକ୍ ଛୁକ୍ ଶବ୍ଦ ଭଳି ସାଧାରଣ ଲୋକ ଯଦି ଅନୁଭବ କରିପାରିବେ, ତେବେ ନବୀନ ସରକାର ଆବାଜ ବି ଗତିଶୀଳ ବୋଲି ଅନୁଭବ କରିବେ। ତାମିଲନାଡୁର ଜୟଲଳିତା ଓ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏକୁଟିଆ ଆସୁଛନ୍ତି। ଜୟଲଳିତା ଚାଲିଗଲେଣି। ମାତ୍ର ଆମଙ୍କ ଦଳ ଆଜି ମଙ୍ଗୁଆଳ ବିହୀନ। କାରଣ ତାଙ୍କର ଗୋଟେ ବଦ୍ଧ ଧାରଣା ଥିଲା ଯେ ରାଜନୈତିକ ଅଜେୟ ଭଳି ସେ ମୃତ୍ୟୁ ମଧ୍ୟ ଅଜେୟ। ରାଜନୈତିକ ଦଳମାନଙ୍କର ଧାରଣା ଯେ ସେମାନଙ୍କ ରାଜନୀତିରେ ଏକ୍ସପାୟରି ଡେଟ୍ ନଥାଏ। ନବୀନଙ୍କ ଏକ୍ସପ୍ରେସ୍ ଦିନେ ନା ଦିନେ ଗତି ସ୍ଥିର ହେବ। ମାତ୍ର ଦୁଃଖର ବିଷୟ ଯେ ତାଙ୍କର ଦ୍ୱିତୀୟ ପିଢ଼ି ବି ଏପର୍ଯ୍ୟନ୍ତ ଓଡ଼ିଶାରେ ସୃଷ୍ଟି ହୋଇପାରିନାହାନ୍ତି। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଗତ ନିର୍ବାଚନରେ 73 ଜଣ ନୂତନ ମୁଖଙ୍କୁ ନିର୍ବାଚନରେ ଟିକେଟ୍ ଦେଇଥିଲେ। ନବୀନ ଗତ 70 ବର୍ଷ ଅତିକ୍ରମ କରିଥିବା ବୃଦ୍ଧାଙ୍କୁ ତାଙ୍କର ବିଜେଡି ଆଖଡ଼ାରୁ ହଟେଇ ଦିଅନ୍ତୁ। ଦ୍ୱିତୀୟରେ ଓଡ଼ିଶା ବିଧାନସଭାର 1/3 ଅର୍ଥାତ୍ 50ଟି ଟିକେଟ୍ ଏଥର ମହିଳାମାନଙ୍କୁ ଦିଆଯିବାର ସୁଯୋଗ ସୃଷ୍ଟି କରାଯାଉ। ନବୀନଙ୍କ ସ୍ଲୋଗାନ ମେ ସବକୁଛ ବଦଳ ଡାଲେଙ୍ଗେର ଶୁଭାରମ୍ଭ ଏଇଠାରୁ ଆରମ୍ଭ ହେଉ। ଅନେକ ନବୀନଙ୍କୁ କୁହନ୍ତି ସେ ଓଡ଼ିଆ ଶିଖିନାହାନ୍ତି। ଯେକୌଣସି ଚରିତ୍ରରେ କିଛି ନା କିଛି ଖୁଣ ଥାଏ। ଓଡ଼ିଆ ନ ଶିଖିବା ନବୀନଙ୍କ ଚରିତ୍ର ଏକ ଖୁଣ। ମାତ୍ର ଏଇଟା ହିଁ ତାଙ୍କ ଚରିତ୍ରର ଅମୋଘ ଅସ୍ତ୍ର। ସେ କମ୍ କଥା କହନ୍ତି, ମାତ୍ର ତାଙ୍କ କାମ ହିଁ କଥା କହେ। ଏଥିପାଇଁ ପରିବର୍ତ୍ତନ ଆବଶ୍ୟକତା ଅଛି କି? ପ୍ରିୟ ବନ୍ଧୁ, ଯଦି କୌଣସି କୁକୁଡ଼ା ଅଣ୍ଡା ଦେଇ ଚାଲିଥାଏ, ତା'ର ରୂପ ରଙ୍ଗ କୁକୁଡ଼ାଟି କୁ କରୁଛି କି ନାହିଁ ଏ ବିଷୟ କେହି ପଚାରନ୍ତି ନାହିଁ। ଏହାର ଆବଶ୍ୟକତା ମଧ୍ୟ ନାହିଁ। ହଁ, ଯେଉଁଦିନ କୁକୁଡ଼ାଟି ଅଣ୍ଡା ବନ୍ଦ କରିଦେବ, ସେଦିନ ସମସ୍ତେ ପ୍ରଶ୍ନ ଉଠାଇବେ କୁକୁଡ଼ାର ରଙ୍ଗ ଧଳା କି କଳା। ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ସେଇ ଦିନଠାରୁ ହିଁ ହମ୍ ସବକୁଛ ବଦଳ ଡାଲେଙ୍ଗେର ସ୍ୱର ପ୍ରବାହିତ ହେବ।